जय जगन्नाथ मु मिश्र पुणी पिथ गप को स्वागत गरु आज म अनुभूति कि अनुभूति होणाली अनुभूति अमृत अनुभव पुस्तकले प्रकाश पाँच पुस्तकको श्रीजुक्त श्रीकान्त महान्ती सार सम्पादना गरिभूति शुणवागरु म आउट कथा कि मृणाल सारको दृष्टिले ठाकुर महिमा कन् सही विषय कि ମହିମା କହିଲେ ଯଦି କେହି ଚମତ୍କାରିତା କିଛି କାମ କଥା ଭାବୁଥାନ୍ତି ତେବେ ଗୋଟିଏ କଥା ମୂଳରୁ କହିଦିଏ ମହିମା ପ୍ରଦର୍ଶନ କରିବା ଈଶ୍ୱରଙ୍କ କାମ ନୁହେଁ ଈଶ୍ୱର ଠକ ବାବାଜୀ ନୁହଁନ୍ତି ଯେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ମହିମା ପ୍ରଦର୍ଶନ କରିବେ ଈଶ୍ୱର କୁଜି ନେତା ନୁହନ୍ତି ଯେ ମହିମା ପ୍ରଦର୍ଶନ କରି ଖବରକାଗଜରେ ଫଟୋ ଛପାଇବେ ଈଶ୍ୱରଙ୍କ ଅନ୍ୟାନ୍ୟ ବହୁତ ଜରୁରୀ କାମ ଅଛି ଏ ଯେଉଁ ବିଶାଳ ବ୍ରହ୍ମାଣ୍ଡ କୋଟି କୋଟି ତାରା ଗ୍ରହ ଗ୍ରହାଣ ପୁଞ୍ଜ ଏସବୁକୁ ଠିକ୍ ଠାକ୍ ରଖିବାକୁ ପଡ଼େ ତାଙ୍କୁ ସାରା ବିଶ୍ୱଟା ତାଙ୍କୁ ଚଳାଇବାକୁ ପଡ଼େ ଠିକ୍ ସମୟରେ ବର୍ଷା କରିବାକୁ ପଡ଼େ ଠିକ୍ ସମୟରେ ବର୍ଷା ବନ୍ଦ କରିବାକୁ ପଡ଼େ ସମୁଦ୍ର ଯେମିତି କୂଳ ଲଙ୍ଘନ ନ କରେ ନଈ ଯେମିତି ସମୁଦ୍ରରେ ମିଶେ ସେ କଥା ତାଙ୍କୁ ଦେଖିବାକୁ ପଡ଼େ ପୁଣି ଫୁଲ ଯେମିତି ଫୁଟେ ଫୁଲରେ ଯେମିତି ଭ୍ରମର ବସେ ସେ କଥାକୁ ତାଙ୍କୁ ଲକ୍ଷ୍ୟ ରଖିବାକୁ ପଡ଼େ ଏତେ କାମର ଭିଡ଼ ଭିତରେ ବି କାହା କାହା ବ୍ୟକ୍ତିଗତ ଜୀବନରେ ଯଦି ଈଶ୍ୱରଙ୍କ ମହିମାର କିଛି ଝଲକ ଜିଶିଛି ତେବେ ତାହା ତାଙ୍କ ଦୟା ଛଡ଼ା ଆଉ କିଛି ନୁହେଁ ସତରେ ଏତେ କାମ ଭିତରେ ମଧ୍ୟ ସେ କୃପାଳୁ ଠାକୁର ଆମମାନଙ୍କ ପ୍ରତି ନିଶ୍ଚିତ ରୂପେ କୃପା ପ୍ରଦାନ କରନ୍ତି ବା ଆମକୁ ନିଶ୍ଚିତ ଆମର କଥା ବୁଝନ୍ତି ତ ମୃଣାଲ ସାର୍ उप जगन्नाथको विशेष दया जे तांकु, तांकु तांको लागे आउ अवश्य संपूर्ण निजस्व आउ भगवान हुन्छ बडलक सारा विश्वको देखुन्छ से आउँदा अलगाकरी देखेको फुर्सद काहीँ हो चका देखि मृणाल को लागे आखि केवल ति चाहिँ रहि ସେ ତାଙ୍କ ବିଶ୍ୱାସକୁ ନେଇ ବେଶ୍ ଖୁସି ଯେ ଠାକୁର ମୋତେ ହିଁ ଦେଖୁଛନ୍ତି ସତରେ ବିଶ୍ୱାସର ମୂଳେ ହିଁ ଭଗବାନ ଆଉ ମୃଲାଲ ବାବୁଙ୍କ ପୁଅ ଜନ୍ମ ହୋଇଥିଲା ପୁରୀରେ ଆଉ ତାଙ୍କ ବାପା ସେ ନାତିର ନାଁ ଦେଇଥିଲେ ଜଗନ୍ନାଥ ଅପଭ୍ରଂଶ ହୋଇକି ତାକୁ ସମସ୍ତେ ଜଗୁ ବୋଲି ଡାକନ୍ତି ଆଉ ମୃଳାଲ ସାର୍ଙ୍କ ପୁଅର ପ୍ରଥମ ମାନେ ଜୀବନର ଆରମ୍ଭ ହେଉଛି ପୁରୀରେ ଆଉ ତାଙ୍କ ବାପାଙ୍କ ଦାହକର୍ମ ହେଇଛି ପୁରୀର ସ୍ୱର୍ଗଦ୍ୱାରରେ ଆଉ ସେ ଭାବନ୍ତି ଏହିସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା ବା ତାଙ୍କ ଇଚ୍ଛାରେ ହିଁ ସବୁ ହେଇଛି ବୋଲି ସେ ମନେ କରନ୍ତି ସେ ଯାହା ବି ହେଉ ଜଗନ୍ନାଥଙ୍କୁ ନେଇକି ମୃଣାଳ ସାରଙ୍କର ଗୋଟିଏ ସୁନ୍ଦର ଅନୁଭୂତି ରହିଛି ଆଉ ଅନୁଭୂତିଟି ହେଉଛି ଉଣେଇଶହ ଛୟାନବେ ମସିହାର ସେତେବେଳକୁ ସେ ବାରିପଦାରେ ସମ୍ବାଦର ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଭାବେ କାମ କରୁଛନ୍ତି স্যার সান ভৌণী গোটে থাকে আহর হয়ে পুড়া তেণুকরি সে বহু চিন্তিত থাকে নিম্ন মধ্যবিত্ত পরিবারের ঝিও বাঘরটা বোধে গোটে বহ চিন্তার বিষয় তাঁর ভৌণী দেখ ভাল পাঠবি ভালো পড়ি থাকে ধীর স্থির ভালো স্বভাবর তথাপিবি কী কেজা তাঁর বাহর হয়ে পুড়া

তো যেবিব এ মানে পুরী যাতে শ্রী জগন্নাথকে দর্শন করার নিশ্চিত রূপে মন্দির জান্তি এটা তো গোটে সাধারণ কথা কি ছাড়ব এই মৌকা আইথর মধ্যে সেমতি মন্দির যাই থাকে আ মন্দির যাই কি জগন্নাথ সে তারপরে কো না কে প্রভু মু ভৌণীপাই তো বর খোঁজি খোঁজি পুরা নয়ান্ত হয়ে গেল মুাম পারিনি ଆଉ ମୋ ଭଉଣୀର ବାହାଘର ଚିନ୍ତା ଏବେ ତୁମକୁ ଲାଗିଲା ସେ ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇକି ତାଙ୍କ ଭଉଣୀର କଥା ଚିନ୍ତା କରିବା ପାଇଁ କାଳିଆ ଠାକୁରଙ୍କୁ କହିଦେଲେ ଆଉ ମୁଁ ଆଉ ଚିନ୍ତା କରିବିନି ଏବେ ଏଇ କଥା ତୁମେ ଏକା ବୁଝ ଆଶ୍ଚର୍ଯ୍ୟ କଥା ହେଉଛି ଯେଉଁ ଭଉଣୀର ବାହାଘର ଏତେ ଦିନ ପର୍ଯ୍ୟନ୍ତ ହୋଇପାରୁନଥିଲା ଏଇ ମାନେ ସାର୍ କାଳିଆ ଠାକୁରଙ୍କୁ ଜଣେଇବାର ଠିକ୍ ଗୋଟିଏ ସପ୍ତାହ ଭିତରେ ଭଉଣୀର ବାହାଘର ଠିକ୍ ହେଇଗଲା ଆସେଇ ବାରିପଦାରେ ଆଉ ରଥଯାତ୍ରା ଦିନ ତାର ଦେଖାଦେଖି ହେଲା ଆଉ ବାହୁଡ଼ା ଦିନ ବାହାଘର ଫାଇନାଲ୍ ହେଇଗଲା ଆଉ ସେ ବି ବହୁତ ଖୁସିରେ ଅଛି ଆଉ ଚିନ୍ତାମଣି ସାର୍ଙ୍କର ଚିନ୍ତା ଦୂର କରିଦେଲେ ଆଉ ସାର୍ ଭାବନ୍ତି ଯେ ଏଇଟା ଶ୍ରୀଜଗନ୍ନାଥଙ୍କ ଦୟା ଛଡ଼ା ଆଉ କିଛି ନୁହେଁ କାହିଁକି ନା ଏତେ ଦିନ ସେମାନେ ଚେଷ୍ଟା କରି ଆସୁଥିଲେ ଭଉଣୀ ବାହାଘର ପାଇଁ କିନ୍ତୁ ହେଉନଥିଲା କିନ୍ତୁ ଶ୍ରୀଜଗନ୍ନାଥଙ୍କୁ ଯେତେବେଳେ ସେ ସମର୍ପଣ ଭାବ ନେଇ ପୁରା ସମର୍ପି ଦେଲେ ଯେ ତୁ ଏକା ମୋ ଭଉଣୀ କଥା ଚିନ୍ତା କରିବୁ ସେତେବେଳେ ଦେଖନ୍ତୁ ଗୋଟିଏ ସପ୍ତାହ ଭିତରେ ବାହାଘର ଠିକ୍ ହେଇଗଲା ଆଉ ସେ ବି ଭଲରେ ମଧ୍ୟ ଅଛନ୍ତି ছাৰ আও গোটেই বিশ্বাসে মেলাপেৰে সেই আৰ জন্মৰে নিম্বে আ দেহৰ তিয়াৰী হ'ব জগন্নাথৰ দাৰু চি কয় শাস্ত্ৰ কয় এই বিশ্বাস সৃষ্টি কৰি হেলে তাৰ বিশ্বাস অ' দেহু সি তিয়াৰী হেৰি সতৰে বহুত বৰ কথা আইটাত ক' জন্মৰ বোধে কেতে কেতিয়া জন্মৰ পুণ্য ফলৰে হি दारुहैक जन्म है सही दारु ही ही से ही श्री जगन्नाथ हो आउँछ भगवान् कँ सण हौ आउ आशा कि आज अनुभूति निश्चित भल आपू भागिथ्यो जति भागि तेबेर लयर मोटे भुलबेन जो मेवा आमा अनुरोध सब्सक्राइब गरिदेबे ए कमेन्ट गरिभूति आपिति धन्यवाद